ଜଗତରେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଦୁର୍ବଳତା ଅବଶ୍ୟ ରହିଥାଏ। ଯେପରି କିଏ ବହୁତ ଜୋରରେ ଦୌଡ଼ିପାରେ ନାହିଁ ତ କିଏ ଅଧିକ ଓଜନ ଉଠାଇ ପାରନ୍ତି ନାହିଁ, କିଏ ରୋଗରେ ଅସୁସ୍ଥ ହୋଇଥାଏ ତ କିଏ ପଢ଼ିଥିବା ପାଠକୁ ମନେ ରଖିପାରେ ନାହିଁ। ଏପରି ଅନେକ ଉଦାହରଣ ରହିଛି। ତୁମେ ଏପରି ଏକ ବ୍ୟକ୍ତି ଚିହ୍ନିଛ କି, ଯିଏ ସବୁକିଛି ପ୍ରାପ୍ତ କରିଛି? ଆଉ ଆମେ ଜୀବନର ସେଇ ଗୋଟିଏ ନିର୍ବଳତାକୁ ଜୀବନର କେନ୍ଦ୍ର ମାନି ଚଳିଥାଉ, ଯାହା ଫଳରେ ଜୀବନରେ ଦୁଃଖ ଏବଂ ଅସନ୍ତୋଷ ସର୍ବଦା ରହିଥାଏ। ନିର୍ବଳତା ମନୁଷ୍ୟକୁ ଜନ୍ମରୁ କିମ୍ବା ସଂଯୋଗ ମଧ୍ୟରେ ପ୍ରାପ୍ତ ହୋଇଥାଏ, କିନ୍ତୁ ସେହି ନିର୍ବଳତାକୁ ମନୁଷ୍ୟ ତାର ମନରେ ନିଜର ଏକ ସୀମିତତା ବନେଇ ଦେଇଥାଏ। କିନ୍ତୁ କିଛି ବ୍ୟକ୍ତି ଏପରି ମଧ୍ୟ ଅଛନ୍ତି, ଯିଏ ନିଜର ପ୍ରୟାସ ଏବଂ କଠିନ ପରିଶ୍ରମରେ ସେହି ନିର୍ବଳତାକୁ ପରାଜିତ କରିଦିଅନ୍ତି। କ'ଣ ପାର୍ଥକ୍ୟ ଅଛି ସେହି ବ୍ୟକ୍ତି ଏବଂ ଅନ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ? କ'ଣ ଆପଣମାନେ ବିଚାର କରିଛନ୍ତି? ଏହାର ଏକ ସରଳ ଉତ୍ତର ଅଛି। ଯେଉଁ ବ୍ୟକ୍ତି ତା ନିର୍ବଳତାରେ ପରାଜିତ ହୁଏ ନାହିଁ ବା ହାର ମାନେ ନାହିଁ, ଯିଏ ପ୍ରୟାସ କରିବା ପାଇଁ ନିଜ ହୃଦୟରେ ସାହସ ରଖିଥାଏ, ସେହି ବ୍ୟକ୍ତି ନିଜ ଦୁର୍ବଳତାକୁ ହରାଇ ଦେଇ ଆଗକୁ ବଢ଼ି ଯାଇଥାଏ। ଅର୍ଥାତ୍ ନିର୍ବଳତା ଅବଶ୍ୟ ଭଗବାନ ଦେଇଥାନ୍ତି, କିନ୍ତୁ ସୀମା ମନୁଷ୍ୟର ମନ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ଆପଣମାନେ ସ୍ୱୟଂ ବିଚାର କରି ଦେଖନ୍ତୁ। ତେଣୁ କେବେ ହେଲେ ନିଜ ଦୁର୍ବଳତାକୁ ଅନ୍ୟ ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନାହିଁ, କାରଣ ସେହି ବ୍ୟକ୍ତି କେବେ ନା କେବେ ଆପଣଙ୍କର ସେହି ନିର୍ବଳତାର ଥଟ୍ଟା କରିବ ବା ପରିହାସ କରିବ। ତେଣୁ ନିଜ ଦୁର୍ବଳତାକୁ ପଛରେ ପକାଇ ନିଜ ଲକ୍ଷ୍ୟ ଆଡ଼କୁ ଆଗେଇ ଚାଲନ୍ତୁ ଆଉ ଦେଖୁଥାନ୍ତୁ ନିତ୍ୟ ଜ୍ଞାନ ସାଗର। ନମସ୍କାର, ଜୟ ଜଗନ୍ନାଥ।